ଯବାନଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ନିହତ ହୋଇଥିବା ଯବାନଙ୍କ ସ୍ମୃତିରେ ଯାଜପୁରରେ ରିବେଲ ବଏଜ୍ ପକ୍ଷରୁ ଆୟୋଜିତ ହୋଇଥିଲା କ୍ୟାଣ୍ଡେଲ ଶୋଭାଯାତ୍ରା। ସଭାପତି ଜ୍ୟୋତିପ୍ରକାଶ ମହାଳିକଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଯୁବକ ଏକତ୍ରିତ ହୋଇ ସ୍ଥାନୀୟ କୁସୁମା ନିକଟରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଗାନ୍ଧୀ ଛକରେ ଯବାନମାନଙ୍କ ବଳିଦାନକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆତଙ୍କବାଦକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଆମର ବୀର ଯବାନଙ୍କ ମନୋବଳ ବୃଦ୍ଧି ପାଇଁ ସମସ୍ତ ନାଗରିକ ଉଦ୍ୟମ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଏଥିରେ ରିବେଲ ବଏଜ୍ର ସମ୍ପାଦକ ଅରବିନ୍ଦ ବେହେରାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଆଇ ଖବର।